ମରାମପୁର ବ୍ଲକର ମୋହନଗିରିଠାରେ ଥିବା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୋହନଗିରି ପଞ୍ଚାୟତର ସରପଞ୍ଚ ବଳଭଦ୍ର ପାତ୍ର, ମୁଖ୍ୟବକ୍ତା ଭାବେ ଫକୀରମୋହନ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣାନନ୍ଦ ବଗର୍ତ୍ତି, ଲିଙ୍ଗରାଜ ବିଶ୍ୱାଳ ଓ ସିଆର୍ପିଏଫ୍ କମାଣ୍ଡୋ ଅନିରୁଦ୍ଧ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ନିରଞ୍ଜନ ଭୋଇ ଏବଂ ଚୈତନ୍ୟ ନାଗ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସୁକଦେବ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏମରାମପୁର ବ୍ଲକରୁ ଭୂପିନ୍ଦର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ପରବର୍ତ୍ତୀ ପ୍ରତିଯୋଗୀ।